ଶବ୍ଦ ସରିତାରେ ଆଜିର କବିତା। ମୃତ୍ୟୁ ଏକ ଅଦୃଶ୍ୟ ନୀରବତାର ଆଗମନ। ମୃତ୍ୟୁ ଯାହା ନୀରବରେ ଆସେ, ଯାହାର ପଦଧ୍ୱନି ନଥାଏ, କେବଳ ସମୟ ଚକ୍ରର ଅଦୃଶ୍ୟ ହାତ ହୋଇ ଧୀରେ ଧୀରେ ଜୀବନର ଆଲୋକ ଲିଭାଇ ଦିଏ। ସେ କେହି ନୁହେଁ, ତଥାପି ସବୁଠି ରହିଥାଏ, ଆମ ସାଥିରେ, ଆମ ନିଶ୍ୱାସରେ ଆଉ ଜୀବନର ପ୍ରତିଟି ସ୍ପନ୍ଦନରେ ଏକ ବିସ୍ତୀର୍ଣ୍ଣ ଛାୟା ଭଳି। ସେ ହେଉଛି ଏକ ଅଦୃଶ୍ୟ ସମୁଦ୍ର, ଯେଉଁଠି ଜୀବନର ଯାତନା, କାମନା, ଅଭିମାନ ଏକ ସୁଦୀର୍ଘ ତରଙ୍ଗରେ ଅବସାନ ହେବାକୁ ଶାନ୍ତିର ଉପକୂଳ ଆସି ବସିଥାଏ। ସେ ତରଙ୍ଗ କାହାଠାରୁ କିଛି ଛଡ଼ାଇ ନିଏ ନାହିଁ, କେବଳ ଫେରାଇ ଦିଏ ଦେହର ଧୂଳିକୁ, ଧରିତ୍ରୀକୁ, ଶ୍ୱାସର ନଦୀକୁ, ଶୂନ୍ୟ ଆକାଶକୁ। ଜୀବନ ଯେଉଁଠି ଅର୍ଥ ଖୋଜିବାରେ ବ୍ୟସ୍ତ, ମୃତ୍ୟୁ କେବଳ ସ୍ମିତହାସ୍ୟ ଦେଇ କହିଦିଏ, ଯାହାକୁ ତୁମେ ଦେଖିଛ, ଯାହାକୁ ତୁମେ ଧରିଛ, ସେସବୁ କେବଳ ତୀର୍ଥଯାତ୍ରାରେ ଥିବା ଅନ୍ତର୍ଧାନଶୀଳ ଛାୟା। ସେ ହେଉଛି ଏକ ଚିରନ୍ତନ ସତ୍ୟ, ଯେଉଁଠି ଆଲୋକ ମଧ୍ୟ ଶାନ୍ତିରେ ଆସି ବିରାମ ନେଇଥାଏ ଏବଂ ଜଣାଇ ଦିଏ, ମୃତ୍ୟୁ ନିଜେ ହେଉଛି ଅନ୍ତିମ ଏକ ପ୍ରଶ୍ନ ଏବଂ ଏକମାତ୍ର ଉତ୍ତର ମଧ୍ୟ।